ସୁଭଦ୍ରା ହିତାଧିକାରୀ ମାନଙ୍କ ପାଇଁ ସରକାରଙ୍କ ତରଫରୁ ଅଗଷ୍ଟ 15ରେ ନୂଆ ଖବର ଆସିଯାଇଛି। ସୁଭଦ୍ରା ହିତାଧିକାରୀ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ସରକାର ଆପଣମାନଙ୍କ ଡାକ ଶୁଣିଛନ୍ତି। ଯେଉଁ ହିତାଧିକାରୀ ମାନେ ସୁଭଦ୍ରା ଯୋଜନାରେ ଆଦୌ କିସ୍ତି ଟଙ୍କା ପାଇନାହାନ୍ତି ଏବଂ କିଛି ହିତାଧିକାରୀ ଏମିତି ବି ଅଛନ୍ତି ସେମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି। ଆଉ କିଛି ବି ଏମିତି ହିତାଧିକାରୀ ରହିଛନ୍ତି ସେମାନେ ପ୍ରଥମ କିସ୍ତି କେବଳ ପାଇଛନ୍ତି, ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ପାଇନାହାନ୍ତି। ଆଉ କିଛି ହିତାଧିକାରୀ ଏମିତି ଅଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ତ ସରକାରଙ୍କ ତରଫରୁ ଏହି ସବୁ ହିତାଧିକାରୀ ମାନଙ୍କ ପାଇଁ ଦୁଇଟି ବଡ଼ ଖବର ରହିଛି ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିର ଏହି ସ୍ୱାଧୀନତା ଦିବସରେ ସମସ୍ତ ହିତାଧିକାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କର ଦୁଃଖ ସରକାର ଶୁଣିଛନ୍ତି, ଆପଣ ଆଉ ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ୟୁଟ୍ୟୁବର ଭାଇମାନଙ୍କ ଭିଡ଼ିଓ ଜରିଆରେ ଆଜି ସରକାରଙ୍କ ପାଖରେ ସୁଭଦ୍ରା ଭଉଣୀମାନଙ୍କର ଦୁଃଖ ପହଞ୍ଚି ପାରିଛି। ପୁଣି ଥରେ ସୁଭଦ୍ରା ହିତାଧିକାରୀ ମାନଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଟଙ୍କା ମିଳିବ। ଏବେ ଚର୍ଚ୍ଚା ରହିଛି ଏହି ଖବର। ସୁଭଦ୍ରା ହିତାଧିକାରୀ ମାନେ ଆଉ ଟେନସନ୍ ନେବେନି। ଯେପର୍ଯ୍ୟନ୍ତ ସୁଭଦ୍ରା ହିତାଧିକାରୀ ମାନେ ତାଙ୍କର କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି ଆପଣଙ୍କ ସହିତ ଏହି ଚ୍ୟାନେଲ ସବୁବେଳେ ରହିଛି। ମୋର ଓଡ଼ିଶାର ଭଉଣୀମାନେ ସୁଭଦ୍ରା ଟଙ୍କା କେମିତି ପାଇବେ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା ଆଉ ପ୍ରୟାସ କରିବି ଆପଣମାନଙ୍କ ପାଇଁ ଯେପର୍ଯ୍ୟନ୍ତ ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଆପଣମାନେ କାଲି ପାଖରୁ ସୁଭଦ୍ରା ଯୋଜନାର କିଛିଟା ସାମ୍ୟକ ସୂଚନା ପାଇଥିବେ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କ'ଣ ଅଧିକ ଜଣେଇବି ସେଇଆ ଆପଣ ଭାବୁଛନ୍ତି ନା? ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛିଟା ନୂଆ ତଥ୍ୟ ଏମିତିକା ଜଣାଇବି ଯାହାକି ସରକାର ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ ସରକାର ଯଥାଶୀଘ୍ର କିସ୍ତି ଟଙ୍କା ଦେବାର ବ୍ୟବସ୍ଥା କରିବେ। ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ ସୁଭଦ୍ରା ହିତାଧିକାରୀ ମାନେ କରିବେ କ'ଣ। ଯେଉଁ ସର୍ଭେ ପ୍ରକ୍ରିୟା ବର୍ତ୍ତମାନ ସରକାରଙ୍କ ତରଫରୁ ଅଗଷ୍ଟ 15 ପରେ ଜାରି କରାଯିବ। ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କ ଘରକୁ ଆସିବେ, କ'ଣ ପ୍ରଶ୍ନ ପଚାରିବେ, ସେଠାରେ ଆପଣମାନଙ୍କର କ'ଣ ସବୁ ସର୍ଭେ କରାଯିବ ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ସରକାରଙ୍କ ତରଫରୁ ସୁଭଦ୍ରା କିସ୍ତିକୁ ନେଇ ଅନେକ ହିତାଧିକାରୀ ଏମିତି ବି ରହିଛନ୍ତି ସେମାନେ ଅସନ୍ତୁଷ୍ଟ ରହିଛନ୍ତି, କାହିଁକି ନା ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି କିନ୍ତୁ ସରକାର ସେମାନଙ୍କୁ ବାଦ ଦେଇଛନ୍ତି। ସରକାର ଏଇଭଳି ଯଦି ପଦକ୍ଷେପ ନେବେ ସରକାର ତୀବ୍ର ସମାଲୋଚନାର ସମ୍ମୁଖୀନ ହେବେ। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତୃତୀୟ କିସ୍ତି ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ତୃତୀୟ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି କୌଣସି କାରଣବଶତଃ ସେମାନେ ସୁଭଦ୍ରାର କିସ୍ତି ଟଙ୍କା ପାଇନାହାନ୍ତି ତ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଜାରି କରାଯିବ। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି EKYC ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ସେମାନଙ୍କୁ ତୃତୀୟ କିସ୍ତି ଦ୍ୱିତୀୟ କିସ୍ତି ପାଇପାରିନାହାନ୍ତି। ଏହି ସମସ୍ୟାରେ ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲରେ ଗ୍ରିଭାନ୍ସ ଅପଲୋଡ଼ ହେବା ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇପାରିନାହାନ୍ତି। ସେଥିପାଇଁ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇଁ
आपण चिंता करिवार कौनसी आवश्यकता नाही बोली उपमुख्यमंत्री प्रभात परिडा कहिसंती। किछि हिताधिकारी एमिति भी अछंती सुभद्रा योजना रे आवेदन करि नाहंती, सेमाने आवेदन करिया पई चाहुचंती। आउ किछि हिताधिकारींकर 21 वर्ष हेबा जोगु सेमाने आवेदन करिया पई चाहुचंती। जदि आपण माने आवेदन टिकु ठीक भाबरे करिवेनी, किछिटा कथा प्रति ध्यान देबेनी, ताहाले सुभद्रा योजना रो किस्ती टंका आपण मानकर अटकी जीवो। जेमितिका बहुत योग्य हिताधिकारी अछंती किंतु सुभद्रा योजना रो प्रथम किस्ती टंका पाइछंती, द्वितीय किस्ती टंका पाइ नांती कि तृतीय किस्ती टंका पाइ नांती। तो एई बळी आपण सम्मुखीन हेबे। तो सेति पई आपण आवेदन करिबा पूर्वरु एई सब कथा प्रति आपण माने विशेष ध्यान दियंतु। देखंतु सरकारक तरफरु आवेदन प्रक्रिया एपर्यंत जारी करा जाय नाही। सरकारक पाखरु सूचना थिला जे आपण मानकर अगस्त 9 तारिख पाखरु आपण मानकर आवेदन प्रक्रिया चलिबो बोली, किंतु कौनसी सर्वर डाउन जुगो कि कौनसी टेक्निकल इश्यू जुगो आपण मानकर सुभद्रा रो पोर्टालटी वर्तमान डाउन रे रहिछि, जा फल रे पोर्टाल ओपन हेई पारु नाही। सरकारक तरफरु यह सूचित मध्य रहिछि। खूब शीघ्र आपण मानकर आवेदन प्रक्रिया मध्य जारी करा जिवो। गणमाध्यम रिपोर्ट अनुसार आपण मानकर अगस्त 15 तारिख परे सुभद्रा पोर्टाल ओपन हबो। जो माने नुआ करी आवेदन करिया पई चाहुचंती समान आवेदन करि परिबे। सर्वे प्रथमे आपण आवेदन करिबा पूर्वरु आपण मानकर सुभद्रा योजना रो योग्यता मानदंड गुड़िक विषय आपण जानंतु। देखंतु जदि आपण सरकारी चाकरी करिथिबे किंबा आपणक घरे 4 चकिया जान थिबो, तापरे आपण मानकर जमी 5 एकरु अधिक थिबो, जदि मासिक इनकम आपण मानकर 15,000 टंका रु अधिक थिबो, आपण माने इनकम टैक्स भरुथिबे, आपण माने योग्य हिताधिकारी रूपे विवेचित हेबा नै। आपण आवेदन कले भी सुभद्रा टंका पाइबेनी। एथिरे आपण मानकर बयस सीमा 21 वर्ष रु ऊर्ध्व 60 वर्ष रु कम हेइथिले आपण माने आवेदन करि परिबे। किंतु एही क्राइटेरिया भितरे जेमिति आपण जाउ नथिबे, जदि एही क्राइटेरिया भितरे आपण थिबे ताहाले सुभद्रा टंका आपनको मिलिबो नाही। आपण खाली वृथाटारे आवेदन करिवे। आपण माने ऑनलाइन करिबा पूर्वरु आपण मानको गोटे ऑफलाइन फॉर्म मिलिबो। सेही फॉर्म टिकु आपण माने ठीक भाबरे फिल अप करिवे। जेमितिका आपण मानकर आधार कार्ड रे नेम होची, आपण सेही नेम टिकु आपण सेम टू सेम सेही फॉर्म रे फिल अप करिया पई पड़िबो। ता सहित आपण मानकर आधार कार्ड रे जहाँ भी डेट ऑफ बर्थ रहिथिबो आपण निर्भुल भाबरे डेट ऑफ बर्थ टिकु लेखिबे। मोटामोटी कहिबाकू गले आपण मानकर आधार कार्ड तथ्य आउ आपण माने फॉर्म फिल अप करिबा तथ्य जेमिति मिसुथिबो, तेबे जाई आपण मानकर एही फॉर्म टिकु ऑनलाइन ले अपलोड करा जिवो, जा फल रे आपण सुभद्रा योजना रो किस्ती टंका पाई परिबे। जेतेबेले आपण फॉर्म टिकु निर्भुल भाबरे फिल अप करी ऑनलाइन रे अपलोड करिवे, आपण ई-केवाईसी प्रक्रिया टिकु संपादन जेमिति हेले करिवे। ई-केवाईसी प्रक्रिया टिकु आपण ओटीपी माध्यम रे करिवे नाही, आपण माने बायोमेट्रिक्स माध्यम रे ई-केवाईसी टिकु संपादन करिवे। नचेत आपण मानकर ई-केवाईसी टी कंप्लीट होबो नाही जदि ओटीपी बेस रे आपण माने करूचंती। तापरे आपण मानकर बैंक खाता को बैंक रे रहिची, आपण सेही बैंक को जाई थरे आपण मानकर बैंक अकाउंट रो डीबीटी ठीक अछि कि नाही आपण थरे चेक कर नेबे।